ତୁଚ୍ଛ ଧୋକା ପ୍ରତାରଣା ଚିଟ୍ଫଣ୍ଡ ତଦନ୍ତ କମିଶନକୁ ପୁରିଲା 10 ବର୍ଷ ନା ତଦନ୍ତ ଆଗେଇଲା ନା ଜମାକାରୀ ଟଙ୍କା ଫେରସ୍ତ ପାଇଲେ 300 କୋଟିର କର୍ପସ ଫଣ୍ଡର ଘୋଷଣା ବି ଧୂଆଁ ବାଣ ଦେଖନ୍ତୁ ଚିଟ୍ଫଣ୍ଡ ଜମାକାରୀଙ୍କ ଆଶା ଭରସା ଜଷ୍ଟିସ୍ ଏମ୍ କମିଶନଙ୍କ କାର୍ଯ୍ୟାଳୟର ବର୍ତ୍ତମାନର ସ୍ଥିତି କାର୍ଯ୍ୟାଳୟରେ ଝୁଲୁଛି ତାଲା ଖତ ଖାଉଛି ଜମାକାରୀଙ୍କ ରେକର୍ଡ ପତ୍ର ଓ ସତ୍ୟପାଠ ଅଫିସରେ ଆସବପତ୍ର କମ୍ପ୍ୟୁଟର ପ୍ରିଣ୍ଟର ଜେରକ୍ସ ମେସିନ୍ ଫ୍ୟାକ୍ସ ଏସି ଓ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ରହିଛି ତାହାର ରକ୍ଷଣାବେକ୍ଷଣ ପାଇଁ କିଛି ବ୍ୟବସ୍ଥା କରାଯାଇନାହିଁ 2013 ଜୁଲାଇ 9 ସରକାର ଜଣିକିଆ ବିଚାର ବିଭାଗୀୟ କମିଶନ ଗଠନ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରିଥିଲେ ତଥ୍ୟ ଅନୁସାରେ ଏହି ତଦନ୍ତ ପ୍ରକ୍ରିୟାରେ 6,19,00,000ରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥିବା ରେକର୍ଡ କହୁଛି ନ୍ୟାୟ ମିଳିବା କଥା ତ ଦୂରର କଥା ନ୍ୟାୟର ଗତିରୋଧ କରିବା ପାଇଁ ସେତେବେଳେ କମ୍ପାନୀମାନେ ପ୍ରଲୋଭନ ଦେଖାଇକି ଠକେଇକି ନେଇଥିଲେ ଏବେ ଓଡ଼ିଶା ସରକାର ଇଏ କମ୍ପାନୀମାନେ ଯେଉଁ ଜମାକାରୀଙ୍କ ଟଙ୍କାରେ କରୁଥିବା ସମ୍ପତ୍ତି ସେ ସମ୍ପତ୍ତିକୁ ଜବତ କରୁଛନ୍ତି ତାକୁ ବିକ୍ରି କରିକି ସରକାର ତାଙ୍କ ନିଜ ପାଖରେ ପଇସା ରଖୁଛନ୍ତି ଜମାକାରୀଙ୍କୁ ଟଙ୍କା ଫେରାଉନାହାନ୍ତି ଦୁଇଟା ନିର୍ବାଚନ ସେ ମିଛ ପ୍ରତିଶ୍ରୁତି ଦେଇକି ଭୋଟ୍ ନେଇଛନ୍ତି ଏ ନିର୍ବାଚନ ପୂର୍ବରୁ ତାଙ୍କୁ ସିଧାସଳଖ କଥା ପରାଜିତ ହେବା ପାଇଁ ରାସ୍ତା ଦେଖିବାକୁ ଅଛି ସେ କ୍ଷମତାର ଥିଲା ପର୍ଯ୍ୟନ୍ତ ଆଉ ଦେବେ ନାହିଁ ଅହଙ୍କାର ବଢ଼ିଛି ସେପଟେ ଏବେ ବି ଟଙ୍କା ପାଇବା ପାଇଁ ତହସିଲରୁ ଆର୍ଆଇ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଚିଟ୍ଫଣ୍ଡ ଜମାକାରୀ ବର୍ତ୍ତମାନ ସୁଦ୍ଧା କୌଣସି ଟଙ୍କା ଫେରସ୍ତ ପାଇପାରିନାହାନ୍ତି ରାଜ୍ୟ ସରକାର ବାରମ୍ବାର ଫର୍ମ ଆବେଦନ କରିବାକୁ କହି ଉପହାସ କରୁଥିବା କହିଛନ୍ତି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମୋର 10-15 ଲକ୍ଷ ଟଙ୍କା ଯାଇଛି ଚିଟ୍ଫଣ୍ଡର ଟଙ୍କା ଯାଇଛି ସରକାର ମୋତେ ବାରମ୍ବାର କହିଛନ୍ତି ନେଇକି ତୁମେ ତହସିଲ ଆପ୍ଲାଏ କର ଆର୍ଆଇର ଆପ୍ଲାଏ କର ଆମେ ବାରମ୍ବାର ଆପ୍ଲାଏ କରିଛୁ କିନ୍ତୁ ଟଙ୍କା ଗୋଟେ ଟଙ୍କା ଆମକୁ ମିଳିନାହିଁ ଆମେ ଯେଉଁ ଆଶା ନେଇକି ଟଙ୍କାଟା ରଖିଥିଲୁ ଆମ ଆଶା ପୂରଣ ହେଲା ନାହିଁ ଆଉ ଇଲେକ୍ସନ୍ ଆସିନେ ସରକାର କହିଦେବେ କି ଟଙ୍କା ମିଳିଯିବ ଟଙ୍କା ମିଳିଯିବ କିନ୍ତୁ ଟଙ୍କା ଆଜି ପର୍ଯ୍ୟନ୍ତ ଆମକୁ ମିଳିଲା ନାହିଁ ଏଇ ବିଶ୍ୱାସ କରିକି ଆମେ ପଇସା ରଖିଥିଲୁ ପାଖାପାଖି 10 ଲକ୍ଷ ପରେ ଆରେ ଯେଉଁ କମ୍ପାନୀମାନେ ରଖିଥିଲୁ ମୁଁ ଏଟି ଗ୍ରୁପ୍ରେ ରଖିଥିଲି ଆଉ ରିଏଲ୍ ଭିଜନ୍ରେ ରଖିଥିଲି ରିଏଲ୍ ବଣ୍ଡରେ ରଖିଥିଲି ଯେତିକି କମ୍ପାନୀ ଯେଉଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ 24 ବର୍ଷ ହେଲା ଗଭର୍ଣ୍ଣମେଣ୍ଟ ରହିଛି ସେଇ ଗଭର୍ଣ୍ଣମେଣ୍ଟର ନେତା ମନ୍ତ୍ରୀମାନେ ସେମାନଙ୍କ ଫଟୋ ଦେଖିକି ସେ ତାଙ୍କ ସହିତ ହାତ ମିଳେଇଥିଲେ ତାଙ୍କୁ ଦେଖିକି ଆମେ ପଇସା ରଖିଥିଲୁ 24 ବର୍ଷ ହେଲା ସେମାନଙ୍କ ଜିନିଷ ବାଜ୍ୟାପ୍ତି କଲେ ତାଙ୍କ ଜମିବାଡ଼ି ସବୁ ରଖିଲେ କାହିଁ ଗଭର୍ଣ୍ଣମେଣ୍ଟ ପଇସା କାହିଁ ଇଲେକ୍ସନ୍ ପରେ ଇଲେକ୍ସନ୍ ଚାଲିଛି କେଉଁ କ୍ଷତିଗ୍ରସ୍ତ କାହାକୁ ଦିଆଯାଇଛି 2013 ଚିଟ୍ଫଣ୍ଡ କେଳେଙ୍କାରୀର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ ସାମ୍ନାକୁ ଆସିଥିଲା 1,000,000 କୋଟିର ଚିଟ୍ଫଣ୍ଡ ଠକେଇର ପ୍ରମାଣ ଶାସକ ଦଳର ଛତ୍ର ଛାୟାରେ ବଢ଼ିଥିଲେ ଠକ ଚିଟ୍ଫଣ୍ଡ କମ୍ପାନୀ ଚିଟ୍ଫଣ୍ଡ କାରବାରରେ ସେତେବେଳର ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ ପ୍ରଭାତ ବିଶ୍ୱାଳ ତତ୍କାଳୀନ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା ପ୍ରମୁଖ ଗିରଫ ହୋଇଥିଲେ ଜମାକାରୀଙ୍କ ପାଇଁ ରାଜ୍ୟ ସରକାର 300 କୋଟିର କର୍ପସ ଫଣ୍ଡର ବି ଘୋଷଣା କରିଥିଲେ ହେଲେ ଗରିବ ଜମାକାରୀ ଫଣ୍ଡରୁ ଟଙ୍କାଟିଏ ବି ପାଇଲେ ନାହିଁ ଜୟପୁର ଅମ୍ରିତ ଖୋସଲାଙ୍କ ସହ ବାଲେଶ୍ୱର ଜିଲ୍ଲା ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।